ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବର୍ଗର ଲୋକଙ୍କୁ ଜଙ୍ଗଲ ଜମି ଓ ଜଙ୍ଗଲ ସମ୍ବଳ ଅଧିକାର ଲାଗି ସ୍ୱୀକୃତି ଦେଇ ସେମାନଙ୍କର ଖାଦ୍ୟ ନିରାପତ୍ତା ଓ ଜୀବନ ଜୀବିକାକୁ ସୁନିଶ୍ଚିତ କରିବା ପାଇଁ ପ୍ରଣୟନ କରାଯାଇଛି ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ଆଇନ 2012। ଜଙ୍ଗଲ ଅଧିକାର ଆଇନ ଉପରେ ଆଧାରିତ ଆମର ଏହି ବିଶେଷ ଉପସ୍ଥାପନାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ଜଙ୍ଗଲ, ପରିବେଶ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ସମର୍ପିତ ୟୁଟ୍ୟୁବ୍ ଚ୍ୟାନେଲ୍ ଫରେଷ୍ଟ ଫାଇଟର। କେତେ ସୁନ୍ଦର ଆମ ରାଜ୍ୟ, ଆଉ କେତେ ମନୋଲୋଭା ତାର ପ୍ରାକୃତିକ ଶୋଭା, କେତେ ସୁନ୍ଦର ସତେ ତାର ଜନଜୀବନ। ପ୍ରକୃତି କୋଳରେ ଆଦିମ ଅଧିବାସୀଙ୍କର ନୃତ୍ୟ ବିଭୋର କରିଦିଏ ମନ ପ୍ରାଣକୁ। ବଣ ଜଙ୍ଗଲର ବୃକ୍ଷରାଜି ଏବଂ ପଶୁପକ୍ଷୀମାନେ ପ୍ରକୃତିର ସନ୍ତୁଳନ ରକ୍ଷା କରି ଆମ ଜୀବନରେ ଭରି ଦିଅନ୍ତି ପୂର୍ଣ୍ଣତା। ଆମ ଦେଶ ତଥା ରାଜ୍ୟର ମୁଖ୍ୟ ପ୍ରାକୃତିକ ସମ୍ବଳଗୁଡ଼ିକ ମଧ୍ୟରୁ ଜଙ୍ଗଲ ସମ୍ପଦ ଅନ୍ୟତମ। ଦେଶର ପ୍ରାୟ 20% କ୍ଷେତ୍ର ଘଞ୍ଚ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଥିବା ବେଳେ ଆମ ରାଜ୍ୟରେ ଏହାର ପରିମାଣ 31.38%। ଏହି ଜଙ୍ଗଲ ବହୁକାଳରୁ ଅନେକ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କୁ ଆଶ୍ରୟ ଦେଇ ଆସିଛି। ତେଣୁ ଜଙ୍ଗଲ ଉପରେ ଥିବା ସେମାନଙ୍କର ପାରମ୍ପରିକ ଅଧିକାରକୁ ସ୍ୱୀକୃତି ଦେବା ସହ ସେମାନଙ୍କ ପାରମ୍ପରିକ ଜ୍ଞାନ ଓ କୌଶଳ ତଥା ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ 2006 ମସିହାରେ ଏକ ଆଇନ କାର୍ଯ୍ୟକାରୀ କରାଯାଇଛି, ଯାହାର ନାଁ ହେଲା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଆଇନ ବା ଜଙ୍ଗଲ ଅଧିକାର ସ୍ୱୀକୃତି। ଏହି ଆଇନ ମାଧ୍ୟମରେ ଜଙ୍ଗଲ ଓ ଜୈବ ବିବିଧତାର ସଂରକ୍ଷଣ ଓ ଚିରନ୍ତନ ବ୍ୟବହାରକୁ ସୁନିଶ୍ଚିତ କରାଯାଇଛି। ମାତ୍ର ଏହି ଆଇନରେ ବନ୍ୟଜନ୍ତୁ ଶିକାରକୁ ଏକ ଅପରାଧ ବୋଲି ଘୋଷଣା କରାଯାଇଛି। ଜଙ୍ଗଲ ଜମି କହିଲେ ସରକାରୀ ନଥିପତ୍ରରେ ବର୍ଣ୍ଣିତ ସମସ୍ତ ସଂରକ୍ଷିତ ଜଙ୍ଗଲ, ରକ୍ଷିତ ଜଙ୍ଗଲ, ଶ୍ରେଣୀଭୁକ୍ତ ହୋଇନଥିବା ଜଙ୍ଗଲାଞ୍ଚଳ, ଗ୍ରାମ୍ୟ ଜଙ୍ଗଲ, ପତରା ଜଙ୍ଗଲ, ଖେସରା ଜଙ୍ଗଲ, ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଆଦିକୁ ବୁଝାଇଥାଏ। ସମସ୍ତ ରାଜସ୍ୱ ଗ୍ରାମ, ଅଣସର୍ଭେ ଗ୍ରାମ ଓ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଜଙ୍ଗଲ ଗ୍ରାମ ବା ବସତିକୁ ଗ୍ରାମ ରୂପେ ମାନ୍ୟତା ପ୍ରଦାନ କରାଯାଇଥିବାରୁ ସେସବୁ ଗ୍ରାମରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଇପାରିବ। ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପଲ୍ଲୀ ସଭାକୁ ଗ୍ରାମ ସଭାର ମାନ୍ୟତା ଦିଆଯାଇଛି। ଏହି ଆଇନ ଅନୁସାରେ ଗୋଟିଏ ଗ୍ରାମ ବା ଗ୍ରାମ ସମୂହ ପାରମ୍ପରିକ ଭାବେ ବ୍ୟବହାର ଅବା ନିର୍ଭର କରିଆସୁଥିବା ଜଙ୍ଗଲାଞ୍ଚଳ, ପୈତୃକ ସମ୍ପତ୍ତି ଓ ବାସସ୍ଥଳୀ ଉପରେ ଗୋଷ୍ଠୀଗତ ଅଧିକାର ପାଇପାରିବେ। ଏହା ସହ ବ୍ୟକ୍ତିଗତ ଅଧିକାର ପାଇଁ ଜଣେ ବ୍ୟକ୍ତି କିମ୍ବା ଗୋଟିଏ ପରିବାର ଅତି ବେଶୀରେ 4 ହେକ୍ଟର ବା 10 ଏକର ଜମି ପାଇଁ ଜଙ୍ଗଲ ଅଧିକାର କମିଟି ନିକଟରେ ଆବେଦନ କରିପାରିବେ। ଜଙ୍ଗଲ ଅଧିକାର ସ୍ୱୀକୃତି ପତ୍ରରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ନାମ ଉଲ୍ଲେଖ ରହିଥାଏ ଏବଂ ପ୍ରଦତ୍ତ ଅଧିକାର ଗୁଡ଼ିକ କୌଣସି ପ୍ରକାର ହସ୍ତାନ୍ତର ଯୋଗ୍ୟ ନୁହେଁ। ଜଙ୍ଗଲ ଅଧିକାର ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଅବା ଗୋଷ୍ଠୀକୁ ଉଚ୍ଛେଦ କରାଯାଇପାରିବ ନାହିଁ କିମ୍ବା ସେମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ଗ୍ରାମ ସଭା କିମ୍ବା ଉପଖଣ୍ଡ ସ୍ତରୀୟ କମିଟି ନିଷ୍ପତ୍ତି ବିରୁଦ୍ଧରେ ଦାବିଦାର ଅବା ଗୋଷ୍ଠୀ 60 ଦିନ ମଧ୍ୟରେ ଅପିଲ କରିପାରିବେ। ସରକାରୀ ଅଧିକାରୀ ଅବା କମିଟିର ସଦସ୍ୟ ଆଇନ ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ପାଇଁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଯୋଜନାରେ ଲାଭ ପାଇବା ପାଇଁ ହିତାଧିକାରୀ ଅନୁସୂଚିତ ଜନଜାତି କିମ୍ବା ଆଦିମ ଜନଜାତି ହୋଇଥିଲେ 13 ଡିସେମ୍ବର 2005 ପୂର୍ବରୁ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ହୋଇଥିଲେ 13 ଡିସେମ୍ବର 1930 ପୂର୍ବରୁ ଜଙ୍ଗଲ ମଧ୍ୟରେ ବା ନିକଟରେ ବସବାସ କରୁଥିବା ଓ ଜଙ୍ଗଲ ଉପରେ ନିର୍ଭର କରିଆସୁଥିବା ଦରକାର। ଏହାଛଡ଼ା ଆଇନ ବର୍ଣ୍ଣିତ ସମସ୍ତ ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ଜଙ୍ଗଲ ଜମିରେ କରାଯାଇପାରିବ। ଜଙ୍ଗଲ ଅଧିକାର ଆଇନ ମାଧ୍ୟମରେ ଜଙ୍ଗଲ ଓ ଜୈବ ବିବିଧତାର ସଂରକ୍ଷଣକୁ ସୁନିଶ୍ଚିତ କରାଯାଇଥିବାରୁ ହିତାଧିକାରୀ ନିଜ ଅଧିକୃତ ଅଞ୍ଚଳରେ ବୃକ୍ଷରୋପଣ ଏବଂ ବନୀକରଣ କରିପାରିବେ। ଏହି କାର୍ଯ୍ୟଗୁଡ଼ିକ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଏନ୍ଆର୍ଇଜିଏସ୍ ମାଧ୍ୟମରେ କରାଯିବାର ବ୍ୟବସ୍ଥା ହୋଇଛି। ହିତାଧିକାରୀ ଜଣକ ବିନା ଖର୍ଚ୍ଚରେ ନିଜ ଅଧିକୃତ ଜମିରେ ଅର୍ଥ ଉପାର୍ଜନକାରୀ ବୃକ୍ଷରୋପଣ କରି ସେଥିରୁ ନିଜେ ଉପକୃତ ହୋଇପାରିବା ସଙ୍ଗେ ସଙ୍ଗେ ନୂଆ ଜଙ୍ଗଲ ସୃଷ୍ଟି କରି ପରିବେଶ ସନ୍ତୁଳିତ ରଖିବାରେ ସହାୟକ ହୋଇପାରିବେ। ସରକାରଙ୍କର ଏହି ଜଙ୍ଗଲ ଅଧିକାର ଆଇନ ପ୍ରଣୟନ ହେବା ଫଳରେ ଜଙ୍ଗଲକୁ ନିଜ ପୃଥିବୀ ମଣୁଥିବା ଅନେକ ଆଦିମ ଅଧିବାସୀ, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କୁ ସେଠାରୁ ଉଚ୍ଛେଦ ହେବା ପାଇଁ ପଡୁନାହିଁ, ବରଂ ସେମାନଙ୍କ ବାପା ଗୋସାଇଁ ବାପାଙ୍କ ସ୍ମୃତିକୁ ସାଇତି ଥିବା ସେଇ ଜଙ୍ଗଲଟି ଆଇନତଃ ସେମାନଙ୍କର ହୋଇପାରୁଛି। ଏହା ସହ ନିଜ ଜମିରେ ନିଜର ବ୍ୟବହାର ପାଇଁ ବିନା ଖର୍ଚ୍ଚରେ ଜଙ୍ଗଲଟିଏ ସୃଷ୍ଟି ହୋଇପାରୁଥିବାରୁ ଜଙ୍ଗଲ ବଢ଼ିବା ସହ ପରିବେଶ ମଧ୍ୟ ସବୁଜ ସୁନ୍ଦର ରହିପାରୁଛି। ବାସ୍ତବିକ ଆଜି ବନବାସୀମାନେ କୌଣସି ଅନିଶ୍ଚିତ ଭବିଷ୍ୟତ ପାଇଁ ନିରାଶ ନୁହନ୍ତି, ବରଂ ଏକ ନୂତନ ସୂର୍ଯ୍ୟୋଦୟ ତାଙ୍କ ଜୀବନରେ ଆଣିଦେଇଛି ବାସ୍ତବତାର ବାର୍ତ୍ତା। ସେମାନେ ଉପଭୋଗ କରୁଛନ୍ତି ପ୍ରକୃତିର ଅଯାଚିତ ସ୍ୱାଧୀନତା। ଶୁଣିଲେ ତ, 13 ଡିସେମ୍ବର 2005 ପୂର୍ବରୁ ଜଙ୍ଗଲ ଜମିରେ ଦଖଲ ଥିଲେ ହିଁ ଜଙ୍ଗଲ ଜମି ପଟ୍ଟା ମିଳିବ। କେହି ପଟ୍ଟା ମିଳିବା ଆଶାରେ ଏବେ ଯଦି ପୋଡ଼ୁ ଚାଷ କରନ୍ତି କିମ୍ବା ଜଙ୍ଗଲ ନଷ୍ଟ କରି ଜମି ପ୍ରସ୍ତୁତ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ 1972 ଜଙ୍ଗଲ ଆଇନ ଅନୁସାରେ କେସ୍ ରୁଜୁ ହୋଇପାରେ ଏବଂ ଜେଲ୍ ଦଣ୍ଡ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଜଙ୍ଗଲ ନଷ୍ଟ କରିବାରୁ ନିବୃତ୍ତ ରୁହନ୍ତୁ ଏବଂ ବନ ବିଭାଗକୁ ଜଙ୍ଗଲ ସୁରକ୍ଷା କରିବାରେ ସହଯୋଗ କରନ୍ତୁ। ଜଙ୍ଗଲ, ପରିବେଶ ଓ ବନ୍ୟପ୍ରାଣୀଙ୍କ ସମ୍ପର୍କିତ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଦେଖିବା ପାଇଁ ଫରେଷ୍ଟ ଫାଇଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ବନାନୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।